हेलो फ्रेंड्स, वेलकम टू माय चैनल सोनालीस वर्ल्ड। आज गोटे मु बढ़िया जगह को बुलिया को जाइए चारिशंभु मंदिर। एटा बौद्धरू 16 किलोमीटर दूर रे अच्छी सोनपुर रोड रे गले पड़ो। जो मैंने बौद्ध रे रोचंती कि बौद्ध पाखापाखि रोचन से तो सियोर जाइए जगह को बुलिया को। आउ जो मैंने बाहर रोचन बौद्धरू दूर रे अच्छा कि बौद्ध बाहर अलग डिस्ट्रिक्ट रे रोचन से मैंने केमती जीवे बौद्धरू केते किलोमीटर देखु बढ़िया सुंदर जगह देखिले आप जानीपारे। आम स्कूटी रे जर्नी करचु बहुत एंजॉय कलु रास्ता गला बेले आपण वीडियो देखले भी जानीपारे।
ଏଇଟା ମନ୍ଦିର ଚାରିପାଖେ କେତେ ସୁନ୍ଦର ହେଇଛି। ମନ୍ଦିରର ମରାମତି କାମ ବି ଚାଲିଛି ଯେହେତୁ ବହୁତ ପୁରୁଣା ମନ୍ଦିର। ଆପଣମାନେ ଆସିପାରିବେ, ବହୁତ ବଢ଼ିଆ ଜାଗା, ପିସଫୁଲ୍ ପ୍ଲେସ୍ଟା, ବହୁତ ଶାନ୍ତି ଲାଗୁଛି ଏ ପ୍ଲେସ୍କୁ ଆସିଲେ। ମୋ ରାଜେନ୍ଦ୍ର ବନମାଳୀ। ଏ ମନ୍ଦିର କେତେ ବର୍ଷ ପୁରୁଣା? ଏ ମନ୍ଦିର ନବମ ଶତାବ୍ଦୀ ମନ୍ଦିର, ହୁଁ ଆଜକୁ 1200 ବର୍ଷ ହେଲା। ଆପଣ କେତେ ଦିନ ହେଲାଣି ଏଇଠି ଅଛନ୍ତି, ପୂଜା କରୁଛନ୍ତି? ପୂଜା ମୁଁ ବହୁତ ଦିନରୁ କରୁଛି, ମୋତେ ପ୍ରାୟ 12-14 ବର୍ଷ ହେଇଥିଲା ସେଦିନ ସେବା କଲି। ଏ ମନ୍ଦିର ଦୁଇ ହେଉଛି ଚାରିଶମ୍ଭୁ ଗନ୍ଧରାଡ଼ି, ଏ ତାର ଟେମ୍ପଲ୍ ହେଉଛି ଗନ୍ଧରାଡ଼ି ଟେମ୍ପଲ୍। ଏଥିରେ ଦୁଇ ହେଉଛନ୍ତି ଶିବ ଏବଂ ବିଷ୍ଣୁଙ୍କର ମନ୍ଦିର, ଏଣୁ ଏହାକୁ ହରିହର ପୀଠସ୍ଥଳୀ କୁହାଯାଉଛି। ଦୁଇ ମନ୍ଦିର ଏକ ସାମଞ୍ଜସ୍ୟରେ ତିଆରି ବୋଲି ଏହାକୁ ଜାଆଁଳା ମନ୍ଦିର ମଧ୍ୟ ବୋଲି କୁହାଯାଉଛି। ଏହି ମନ୍ଦିର ଭିତରେ ଗୋଟେ ଶିବ ଆଉ ଜଣେ ବିଷ୍ଣୁ ଅଛନ୍ତି। ଦେଖନ୍ତୁ ମନ୍ଦିର ବାହାରେ ମଧ୍ୟ ମନ୍ଦିର ଚୂଳରେ ଚକ୍ର ଅଛି, ଆଉ ଗୋଟିଏ ମନ୍ଦିର ଉପରେ ଲିଙ୍ଗ ଅଛି। ବାହାରୁ ମଧ୍ୟ ଶଙ୍କର ଭଗବାନ ଏବଂ ହରିହରଙ୍କୁ ଗଲା ଦର୍ଶନ କରିପାରିବେ। ଏଣୁ ଏ ମନ୍ଦିର ହରିହର ପୀଠସ୍ଥଳୀ ଏବଂ ଗନ୍ଧରାଡ଼ିରେ ଉପସ୍ଥାପନ ହୋଇଛି। ଏ ମନ୍ଦିର ଜଗତି ମୌଜାର ଯଜାତିଗଡ଼ ମନ୍ଦିର ଅବସ୍ଥାନ କରିଛି, ଜଗତି ମୌଜାର ସ୍ଥାନରେ ଅବସ୍ଥାନ। ହଁ, ଏଇଠି କ'ଣ କ'ଣ ପର୍ବ ସବୁ ଇଏ କରାହେଉଛି? ଏଠାକାର ପର୍ବ ଅଛି ଆମର ମହାଶିବରାତ୍ରି, ଜାଗର ଯାତ୍ରା, ଦୁଇରେ ମେରୁ ଯାତ୍ରା ଯେନ୍ଟାକି ପଣା ସଂକ୍ରାନ୍ତି କହୁଛନ୍, ତିନିରେ କାର୍ତ୍ତିକ ପୂର୍ଣ୍ଣିମା ରାସ ଯାତ୍ରା, ଚାରିରେ ବୋମ୍ ଭୋଲା ଯେନ୍ଟାକି ଶ୍ରାବଣ ମାସରେ କାଉଡ଼ିଆ ସଂଘ କହୁଛନ୍। ଏ ପ୍ରକାର ବହୁତ ଯାତ୍ରା ଆମର ଅଛି, 4ଟା ଯାତ୍ରା ଅଛି, ପର୍ବପର୍ବାଣି ଅଛି। କିଏ ତିଆରି କରିଥିଲେ ମନ୍ଦିର ଏଇଟା? ଏ ମନ୍ଦିର ତିଆରି ନିର୍ମାଣଦାତା ହେଉଛନ୍ତି ଗନ୍ଧମାର୍ଦ୍ଦନ ଦେବ ବୋଲି ଜଣେ ବ୍ରାହ୍ମଣ ରାଜା, ତାଙ୍କ ସ୍ଥାନ ହେଉଛି ଯଜାତିଗଡ଼। ଏ ଜଗତି ମୌଜାର ନଦୀ କିନାରେ ଥିଲା। ତାଙ୍କର ସ୍ତ୍ରୀଙ୍କ ନାଁ ହେଉଛି ରାଧିକା, ଏଣୁ ଉଭୟ ଦୁଇ ଜଣଙ୍କର ନାମ ଯୁକ୍ତରେ ତାର ନାମ ହେଉଛି ଗନ୍ଧରାଡ଼ି। ଗନ୍ଧରାଡ଼ି ଏ 1200 ବର୍ଷର କୀର୍ତ୍ତି। ବୌଦ୍ଧ ଜିଲ୍ଲା ମହାନ ପୌରାଣିକ ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲାର ବୌଦ୍ଧ ବିଦ୍ୟା ଏବଂ ବେଦ ସବୁ ତିଆରି ହୋଇଥିଲା। ଯେଉଁ ବେଦ ବୌଦ୍ଧ ଜିଲ୍ଲାର 16 କିଲୋମିଟର ରାସ୍ତା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଜଗତି ଗ୍ରାମର ନିକଟସ୍ଥ ଏହି ମନ୍ଦିର ସ୍ଥାପନ ହୋଇଛି। ଏହାକୁ 1200 ବର୍ଷ ହେଲା। ଏଠି ସମସ୍ତେ ସବୁ ବୁଲିବାକୁ ଦର୍ଶନ କରିବାକୁ ବହୁତ ଦର୍ଶନ ବେଳା ଅଛି ବହୁତ, ଏବଂ ଦର୍ଶନ ମାନଙ୍କର ପ୍ରାନ୍ତ ନିବାସ ନାହିଁ, ପାଣି ନାହିଁ କି ଜଳ ନାହିଁ। ହଁ, ସେଇଟା ସୁବିଧା ଡିପାର୍ଟମେଣ୍ଟ ହେଇଗଲେ ବି ସୁଦ୍ଧା ଟିକେ ଠିକ୍ କାମ କରୁନାହାନ୍ତି। କେତେ ସୁନ୍ଦର ସୁନ୍ଦର ବଟରଫ୍ଲାଏ ପଳେଇଲା ରେ। ଏଇଠି ଅଛି, ପଳେଇଲା। ଆସିଲା ବସିଲା। ଏଠି ଭୋଜି ବି ହେଲେ ବଢ଼ିଆ ସୁନ୍ଦର, ବଢ଼ିଆ ଲାଗନ୍ତା ନା। ଆସ ଉପଟେ ଯିବା। ମଝିରେ ଏଟା ବୋଧେ ସଫାସଫି କରୁଛନ୍ତି।